ରାସ୍ତା କଡ଼ରେ ମୃତା ଭିକାରୁଣୀଟିର ଛୋଟ ପୁଅ ପାଖକୁ ଆସେ। ମୁଁ ତାକୁ ଆଉଁସେ ପିଠି ମୁଣ୍ଡ ବେକ ତଳ, ଦି ହାତରେ ତା ବିଷନ୍ନ ମୁହଁଟିକୁ ଧରି କହେ, କ୍ଷମା କର। ମୋତେ ଯଦି କହିବେ ଯେ ମୁଁ କବିତା କାହିଁକି ଲେଖେ, ପ୍ରକୃତରେ ମୋତେ ଲାଗେ ମୁଁ କବିତା ଲେଖିଲା ବେଳେ ଥରକୁ ଥର ନିଜର ବିଫଳତାକୁ ଖାଲି ପରୀକ୍ଷା କରେ। କବିତା ଟିକେ ଲେଖେ କିନ୍ତୁ ଯାହା ଭାବିଥାଏ, ଯାହା କରିବି ବୋଲି ଭାବିଥାଏ, ଦେଖିଲା ବେଳକୁ ତାହା ହେଇପାରିନଥାଏ। ଏବଂ ସେଇ ନିଜ ବିଫଳତାକୁ ବାରବାର ପରୀକ୍ଷା କରିବା ପାଇଁ ମୁଁ କବିତା ଲେଖେ। ଆଉ ମଧ୍ୟ ମୁଁ କବିତା ଲେଖେ ମୋର ଶବ୍ଦମାନଙ୍କ ମଝିରେ ରହିଯାଇଥିବା ଯେଉଁ ନିରବତା, ଯାହା ଲୁଚି ଛପି ରହିଯାଇଛି, ସେ ନିରବତାକୁ ବାଙ୍ଗମୟ କରିବା ପାଇଁ ମୁଁ କବିତା ଲେଖେ। ତା କେତେ ଦୂର କରିପାରେ ମୁଁ କହିପାରିବି ନାହିଁ। ମୋର ବେଳେବେଳେ ମନରେ ଅନୁଭବ ଆସେ ଯେ ଈଶ୍ୱରଙ୍କୁ ସ୍ପର୍ଦ୍ଧା କରିବା ପାଇଁ ମୁଁ କବିତା ଲେଖେ। ଜହ୍ନରାତିକି ଦେଖି କାହିଁକି ମୁଁ ବିଭୋର ହେଇଉଠେ, କଦଳୀ ବଣରେ ଉଡ଼ୁଥିବା ପ୍ରଜାପତିଟିକୁ ଦେଖି ମୁଁ କାହିଁ ବିହ୍ୱଳ ହେଇଯାଏ, ଆଉ ଗାଁ ରାସ୍ତାରେ ମୋର ଶୈଶବ କୈଶୋର ବିତିଛି ଗାଁରେ, ଗାଁ ରାସ୍ତାରେ ଗଲାବେଳେ ଦୋଳୁଆ ପୋଖରୀର ବାସ୍ନା ଆଉ ପାଞ୍ଚ ଆଙ୍ଗୁଳିଆ ଫୁଲର ରୂପ ଦେଖି ମୁଁ କାହିଁକି ଶିହରି ଉଠେ। ଏବଂ ଟିଭିରେ ବା ଖବରକାଗଜରେ କୌଣସି ଧର୍ଷିତା ଝିଅର ବା କୌଣସି ନିହତ ହୋଇଥିବା, ଅକାରଣରେ ନିହତ ହୋଇଥିବା ବ୍ୟକ୍ତିର ଚିତ୍ର ବା ଖବର ଶୁଣିଲେ ମୁଁ କାହିଁକି ରାତି ସାରା ଶୋଇପାରେ ନାହିଁ, କାହିଁକି ଛଟପଟ ହୁଏ, ଏସବୁର କି ଉତ୍ତର ଦେବି ମୁଁ। ତେଣୁ ଏତିକି କେବଳ କହିବି ଯେ ମୋର ଯେଉଁ ସ୍ଥିତିରେ ମୁଁ ବଞ୍ଚେ ତାକୁ ଆଉ ଟିକେ ସହଜ କରିବା ପାଇଁ, ଆଉ ଟିକେ ସୁନ୍ଦର କରିବା ପାଇଁ, ଆଉ ଟିକେ ସହନୀୟ କରିବା ପାଇଁ ମୁଁ କବିତାର ଆଶ୍ରୟ ନିଏ। କେବେ କେବେ ସେଥିରେ ପୀଡ଼ା ପ୍ରକାଶିତ ହୁଏ, କେବେ କେବେ ମଧ୍ୟ ବିହ୍ୱଳତା ପ୍ରକାଶିତ ହୁଏ। ଡରି ଯାଆନ୍ତି ଈଶ୍ୱର, ଷାଠିଏଟି ଆଲୋକ ବର୍ଷରେ ପାଦ ଥୋଇ ସ୍ତ୍ରୀ ଲୋକଟେ ଅଣ୍ଡାଳି ହେଉଛି ଛକ ଜାଗାରେ, ଏତେ ବଡ଼ ମହାଦେଶର ଦକ୍ଷିଣରେ। ଗହ ଗହ ମାଣିକ୍ୟର ବଜାର, ପୃଥିଟାକୁ ବିକି ଭାଙ୍ଗି ଖାଇଯିବାକୁ ତିଆର ଲୋକେ, ଲୋକେ ଚାଲିଯାଉଛନ୍ତି ବାଟ ଭାଙ୍ଗି, ଯା ଆସ କରୁଛନ୍ତି ଦିନକୁ ଲକ୍ଷେ ସୌଦାଗର। ସେଇଠି ସ୍ତ୍ରୀ ଲୋକଟେ ଧନ୍ଦି ହେଉଛି, ତାର ବୋଲି ଘରଟେ ଅଛି କେଉଁଠି, ସେ ବାଟ ଖୋଜୁଛି। ଏମିତିରେ ମୋର ପରିବାରରେ ମୋର ଜେଜେବାପା ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ସାନ ଭାଇର ପୁଅ ହେଉଛନ୍ତି ମୋ ବାପା। ତେଣୁ ସେଇ ପରିବାରରେ ଗୋଟେ ସାହିତ୍ୟ ସଂସ୍କୃତି ସଚେତନତା ସବୁବେଳେ ଥିଲା। ମୋ ଅଜା ଥିଲେ ଜଣେ ସମାଜ ସଂସ୍କାରକ, ସେଇ ହିସାବରେ ମୋ ବୋଉର ବହୁତ ସାଂସ୍କୃତିକ ଚେତନା ତୀକ୍ଷ୍ଣ ହୋଇକି ଥିଲା। ନାନା କାବ୍ୟ କବିତା ଭାଗବତ ପୁରାଣର ଦୃଷ୍ଟାନ୍ତ ସେ ସବୁବେଳେ ଦିଏ, ଢଗ ଢମାଳି ଦିଏ। ତେଣୁ ଏଇସବୁ କେମିତି ଭାବରେ ମୋର ଚେତନାକୁ ଗଢ଼ିଥିଲା, ଯାହାଫଳରେ ମୁଁ ଯାହା ଦେଖେ ବା ଅନୁଭବ କରେ ତାକୁ କିଛିଟା ପ୍ରକଟ କରିବାକୁ ଇଚ୍ଛା କରେ, ଏବଂ ସେ ପ୍ରକଟ କରିବାର ଇଚ୍ଛାରୁ ମୋ ହୃଦୟରେ ଅନ୍ତରରେ ଯେଉଁ ଯାତନା ତୀବ୍ର ହେଉଥାଏ ବା ଯେଉଁ ବିହ୍ୱଳତା ଉଚ୍ଛଳ ହେଉଥାଏ ତାକୁ ପ୍ରକାଶ କରିଦେବା ପରେ ତା କିଛି ମାତ୍ରାରେ ମୋତେ ଆଶ୍ୱସ୍ତ କରେ। କେହି ହାତ ଛଡ଼ାରେ ସମୁଦ୍ରରେ ଭାଙ୍ଗି ପଡ଼ୁଛି ଅସରନ୍ତି ନୀଳ, ପ୍ରବାଳ ଲତାରେ ଧକ୍ ଧକ୍ ହେଉଛି ଜୀବନ, ସଂସାରର ଖରା ତରାକୁ ଅଙ୍ଗେ ନିଭେଇ ସ୍ତ୍ରୀ ଲୋକଟି ଫେରିଯିବ କହୁଛି, କେଉଁଠି ତାର ଘର ବଖରାଏ ଅଛି, ଅଛି ସତ୍ୟର କଷଟି ସେଥିରେ ନିଶ୍ୱାସକୁ ତାର କ୍ଷଣକୁ କ୍ଷଣ ସେ ପରଖିଛି। ଯେଉଁ ମଣିଷ ସାରା ବିଶ୍ୱକୁ ଜୟ କରିସାରିଲାଣି, କେଉଁଠି କେତେ ଗ୍ରହ, କେଉଁଠି କେତେ ଛାୟାପଥ ସବୁକୁ ଦେଖିସାରିଲାଣି, ନିରୀକ୍ଷଣ କରିସାରିଲାଣି, ସବୁ ବିଷୟରେ ତଥ୍ୟ ପ୍ରକଟ କରିସାରିଲାଣି, ଏବଂ ପୁଣି ଲାଗି ରହିଛି ଆହୁରି ଆହୁରି ନୂଆ ନୂଆ ତଥ୍ୟ ଆଣିବା ପାଇଁ, ସେଇ ମଣିଷ ଏଡ଼େ ହର୍ଷ ଯେ ତା ନିଜ କପାଳକୁ ବି ତାର ହାତ ପାଏନି, ଏବଂ ଏତେ ଯନ୍ତ୍ରଣା ଦୁଃଖରେ
ରୋଗ ଶୋକରେ ଦୁର୍ଘଟଣାରେ ସେ ତା ଭିତରୁ ନିଜକୁ ରକ୍ଷା କରିପାରେନି, ସେଇଥିରେ ତା'ର ଜୀବନ ବିତିଯାଏ, ବିଲୀନ ହୋଇଯାଏ। ଏବଂ ଏଇଥିପାଇଁକା ବେଳେବେଳେ ମୋର ପ୍ରଶ୍ନ ଜାଗେ, ମୁଁ କହେ, ମୁଁ ପ୍ରଶ୍ନ କରେ ଈଶ୍ୱରଙ୍କୁ, ମୁଖ୍ୟତଃ ପ୍ରଶ୍ନ କରେ ଯେ ଏସବୁର କାରଣ କ'ଣ। କିନ୍ତୁ ଈଶ୍ୱର ତ ନଥାନ୍ତି, ବରଂ ଈଶ୍ୱର ଏଭଳି ଜଣେ, ଏଭଳି ଗୋଟେ ସତ୍ତା ଯାହାକି ଯିଏ ନିର୍ଦ୍ଦିଷ୍ଟ ରାସ୍ତାରେ, ରାସ୍ତାକୁ ଛାଡ଼ି ଚାଲିଯାଉଥିବା ବା ନୂଆ ବାଟ ଧରିଥିବା ଯେକୌଣସି ବ୍ୟକ୍ତିକୁ ବହୁତ କଷ୍ଟ ଦିଅନ୍ତି। ପାଗଳି ନା ବିଟପି ନା ସିଦ୍ଧଦେବୀ, କିଏ କେଜାଣି ସେ ମାଇପି, ତାକୁ ରାସ୍ତା ଧରାଇବାକୁ, ଠିଆ ହେବାକୁ ତା ପାଖରେ ଈଶ୍ୱର ବି ଡରିଯାଆନ୍ତି। ପିଲାଦିନେ ତ ମୁଁ ଯାହା ଲେଖୁଥିଲି ସବୁ ସାଙ୍ଗେ ସାଙ୍ଗେ ଛପା ହୋଇଯାଉଥିଲା, ପ୍ରକାଶ ପାଇଯାଉଥିଲା, ଗୋଟେ ଉଚ୍ଛ୍ୱାସ ଆସୁଥିଲା। କିନ୍ତୁ ସେ ଉଚ୍ଛ୍ୱାସ ବ୍ୟତୀତ ଏଥିରେ କିଛି ଅର୍ଥଙ୍କରୀ ବ୍ୟବସ୍ଥା ନଥିଲା। କବିତା ପ୍ରକୃତରେ ଯାତନା ଦିଏନି, ଜୀବନ ଦିଏ ଯାତନା। ଜୀବନର ବାସ୍ତବତା ଏତେ କଠୋର ଯେ ସେ ଯନ୍ତ୍ରଣା ଦିଏ, ଏବଂ ଜଣେ ସଚେତନ, ଅନୁଭବୀ, ସହାନୁଭୂତି ସମ୍ପନ୍ନ ମଣିଷକୁ ବଡ଼ ଛଟପଟ କରେ। ସେଇଥିପାଇଁ ଜଣେ କବି ବା ଜଣେ କଳାକାର ସେଇ ଛଟପଟରୁ ମୁକ୍ତି ପାଇବା ପାଇଁ, ସେ ହୃଦୟର ବେଦନାରୁ ଟିକିଏ ନିଷ୍କୃତି ପାଇବା ପାଇଁ ସେ କଳାର ଆଶ୍ରୟ ନିଏ, କବିତାର ଆଶ୍ରୟ ନିଏ, ଏବଂ ସେଇ ଆଶ୍ରୟ ଫଳରେ ସେ ନିଜକୁ କିଛିଟା ମୁକ୍ତ କରେ ଏବଂ କିଛିଟା ଉଶ୍ୱାସ କରିପାରେ। କବିତା ଗୋଟେ ଦିଗରେ ଯନ୍ତ୍ରଣାକୁ ଭୋଗ କରିବାର ଗୋଟେ ପ୍ରବଣତା ଦିଏ। ମନେକର ମୁଁ ରାସ୍ତାରେ ଚାଲିଯାଉଛି, ମୋର ସ୍ପଷ୍ଟ ମନେ ଅଛି ମୁଁ ରେଭେନ୍ସା କଲେଜରେ ଚାକିରି କରିଥାଏ, ମୁଁ ରିକ୍ସାରେ ଫେରୁଥାଏ, ଗୋଟିଏ ଭିକାରୁଣୀ ରାସ୍ତା କଡ଼ରେ ମରିପଡ଼ିଥାଏ, ତା'ର ଛୁଆଟିଏ ତା ପାଖରେ ଖେଳୁଥାଏ, ଆଉ ତା ପାଖରେ ଗୋଟାଏ ଖଲିପତ୍ର କି କ'ଣରେ ଗୋଟାଏ ରୁଟି ଆଉ ମେଞ୍ଚେ କ'ଣ ତରକାରୀ ଭଳିଆ ଥାଏ, ମାଛ ଭାଜି ବସିଥାନ୍ତି, ସେମିତି ଥାଏ। ମୁଁ ଆସୁଥାଏ, ଜଣେ ଦୁଇ ଜଣ ଲୋକ ଥାନ୍ତି, ବୋଧେ ସେ ସଦ୍ୟ ସେ ଘଟଣାଟି ଘଟିଥାଏ, ତେଣୁ ସେଠି ଲୋକ ଘେରି ନଥାନ୍ତି। ମୁଁ ଯାଇଥିଲି 9ଟା ବେଳେ, ଫେରୁଛି 5ଟା ବେଳେ କଲେଜରୁ, ମୋ ତଣ୍ଟି ଓଠ ସୁଖୀ ଆଫା ଆଫା। ମୁଁ ସେଇ ବାଟେ ଗଲାବେଳେ ହଠାତ୍ ମୋତେ ଲାଗିଲା କ'ଣ କରିବି, କିନ୍ତୁ କିଛି କରି ନପାରି ମୁଁ ଘରକୁ ଚାଲି ଆସିଲି। ମୋର ବି ଗୋଟେ ଛୋଟିଆ ଝିଅ ଥିଲା, ଏଇ ଜାଗାରେ ମୁଁ ବସିଛି, ସେ ଝିଅଟି ଭାରି ସାନ ହୋଇଥିଲା, ବୋଧେ ବର୍ଷେ ବି ତାକୁ ହୋଇଥିଲା କି ନାହିଁ। ପଳାଇ ଆସୁଛି, ଆସିଲା ପରେ ସାରା ରାତି ମୁଁ ଶୋଇପାରିଲି ନାହିଁ, ଏବଂ ମୁଁ କହିଲି ମୋର କିଛି ଉଚିତ ଥିଲା, ମୁଁ ଜଣେ ଅଧ୍ୟାପିକା, ମୁଁ ପାଠଶାଠ ପଢ଼ିଛି, ମୁଁ କିଛି ପଇସା ବି ଅଳ୍ପ, ଅତି ଅଳ୍ପ ପଇସା ବି ହେଲେ ବି ମୁଁ ଖର୍ଚ୍ଚ କରିପାରିବି, ମୁଁ ସେ ଛୁଆଟିକୁ କେଉଁ କାହା ସାଙ୍ଗରେ କଥାବାର୍ତ୍ତା କରିଥାନ୍ତି, ସେ ଅନାଥ ଆଶ୍ରମକୁ ଯାଇଥାନ୍ତା, କ'ଣ କରିଥାନ୍ତା, ହୁଏତ ବଦାନ୍ୟ ଲୋକ ଥିବେ ତା'ପରେ କରିଥିବେ। କିନ୍ତୁ ସେଦିନ ରାତିରେ ମୁଁ ଭାରି ଛୋଟ ପଟେଇଲି, ସେଇଟା ବି ମୋର କବିତାରେ ଆସିଲା। ଏଇଟା ଗୋଟେ କାରଣ, ମନେ କରନ୍ତୁ ଦେଖିବେ, ମୁଁ ବହୁ ଦିନ ତଳେ ଲେଖିଥିଲି ସେ କବିତା, ରାସ୍ତା କଡ଼ରେ ମୃତା ଭିକାରୁଣୀଟିର ଛୋଟ ପୁଅ ପାଖକୁ ଆସେ, ମୁଁ ତାକୁ ଆଉଁସେ ପିଠି ମୁଣ୍ଡ ବେକ ତଳ, ଦି ହାତରେ ତା ବିଷନ୍ନ ମୁହଁଟିକୁ ଧରି କହେ କ୍ଷମା କର, ମୋତେ କ୍ଷମା କର ଯେ ମୁଁ ତୋ ପାଇଁ କିଛି କରିପାରିଲି ନାହିଁ, ମୁଁ ନିଜ ଜୀବନ ଧନ୍ଦାରେ ମୁଁ ଚାଲିଗଲି। ତେଣୁ ନାନା ପ୍ରକାର ବେଦନା ଆସେ, ଏବଂ ସେ ବେଦନାକୁ ହୁଏତ କେହି ଦେଖିକରି ନିର୍ବିକାର ହେଇ ରହିଯାଇପାରିବ, ଜଣେ କଳାକାର ସମ୍ବେଦନଶୀଳ ହୃଦୟ ସେଥିପାଇଁ ଛଟପଟ ହେବ। ତେଣୁ କବିତା ଯେ ଯନ୍ତ୍ରଣା ଦିଏ ଠିକ୍ ସେ କଥା ନୁହେଁ, କିନ୍ତୁ କାବିକ ପ୍ରବଣତା ଥିବା ବ୍ୟକ୍ତି ସେ ବାହାରର ଯନ୍ତ୍ରଣାକୁ ମଧ୍ୟ, ନିଜ ଯନ୍ତ୍ରଣା ଛଡ଼ା ବାହାରର ଯନ୍ତ୍ରଣାକୁ ମଧ୍ୟ, ଅନ୍ୟର ଯନ୍ତ୍ରଣାକୁ ମଧ୍ୟ ନିଜ ଭିତରକୁ ନେଇଯାଇପାରେ, ନିଜେ ତାକୁ ଭୋଗେ ଏବଂ ସେଥିରୁ ନିଷ୍କୃତି ପାଇବା ପାଇଁ ଇଚ୍ଛା କରେ। ବେଳେବେଳେ ରାତି ଅଧରେ ଶୋଇଛି, ନିଦ ବିଶେଷ ହେଇନି ଭଲକିନା, ହଠାତ୍ ମନେ ପଡ଼ିବ ଯେ ଏଇ କବିତାର ଏଇ ଧାଡ଼ିଟାକୁ ମୋତେ ବଦଳାଇବାକୁ ପଡ଼ିବ, ମୁଁ ସେଇଟାକୁ ଉଠିକି ବଦଳାଏ। ସେଇଟା ଅବଶ୍ୟ ଆଜିଠୁ 5-7 ବର୍ଷ ତଳର କଥା, ବର୍ତ୍ତମାନ ମୁଁ ଏମିତି ଅଧରାତିରେ ବିଶେଷ ଉଠିପାରୁନି, କେବେ କେମିତି ବିଶେଷ ଉଠିପାରୁନି, ଏମିତିକି ରାତିରେ 4-5ଟା ଧାଡ଼ି ସ୍ପଷ୍ଟ ଭାବରେ କବିତାର ଚାଲି ଆସିବ,
स्वप्न रे कि जागरण रे मु कहि परबिनी ताकु स्वप्न कि जागरण किंतु सेतेबेले केतरा उठी गला परे केतरा धाडी भी मने नथिबो होय तो मोटे भी मने नथिबो जदि मने थिबो दीटा धाडी होय तो मने थिबो तबे ता अपेक्षा कविता सबबेले मन भितर तयारी होथाय एमिति नहे जे जणे गोटे पृष्ठा कविता लिखिछि ताकु से बसिकि 10 मिनिट रे लिखि देला बा जे कहुछि स्वत प्रवृत्त होइ चाली आसे से कथा भी सत नुहे प्रकृत रे स्पोंटानियस जदि बा वर्डस्वर्थ कहिथिले पोएट्री इज स्पोंटानियस ओवरफ्लो ऑफ पावरफुल फीलिंग्स किंतु प्रकृत से कथा सत नुहे सेटा मन भितर थाए मन भितर से तयारी चाली थाए बेले बेले उंकी मारे आउ ताकु जदि कवि सेतेबेले से उंकी मारिबा को ग्रहण नकरे मुह बुलै दिए ताले से कविता रो से अनुभव फेरी जाए तेणु से मझे मझे आसिक मन भितर तयारी होता है हुए तो केतेबेले कवि लेखिबा को चाहिला हुए तो भी व्यग्र हो पड़ा लेखिबा को सेतेबेले से किछि खुशी आसे सेती बेले से कागज कलम ऊपर को आसे मते लागे कविता कोटी गोटे शून्य रे थाए से लिखित होई थाए जे प्रकृत रे योग्य जे प्रस्तुता ता ऊपर से ओल्हे आसे मने करंतु फल भार रे सुसज्जित होइथिबा फल भार रे बासी उठिथिबा वृक्ष को जेमिति सुक पक्षीटिया आसे फल खाइबा पई सेमति सेई कविता सेई अनभिव्यक्त कविता से कविर सचेतन मानस को समर्थ मानस को ओल्हे आसे एवं सेइथुरु कविता रचना हुए प्रकृत रे से विषय मु किछि कहि परबि नै बरंग अन्य कम जने कविर को कविता मते बहुत भलो लागिला एवं मते लागिला से सफल मु ता कहि परबि मु निज कविता विषय मु एक कथा कहि परबिनी एति पई जे मु भाबे जदि मु गोटी कविता को निरस दुर्बल करिछि सेटा मोर दोष मु ताकु यथेष्ट भाबरे जीवनी शक्ति बा स्वच्छ रक्त देई पारि नै तो ताकु मु बाछिबे केमिति मोर केतेक पाठक मोर पिला दिनर केते कविता को मोर मध्य वयसर केबे केते कविता को एबेकार केते कविता को बहुत भल कहती किंतु सेथर मु गोटे बाछि कहिबा मो पक्षर संभव नै मु भावुची मने करंतु आमर स्वाधीनता समय रे स्वाधीनता आंदोलन समय रे केते गुडी गीत लेखाइतला ता चारियाडे गान करा जाउतला से समय रे तार प्रभाव थिला किंतु जो गुड़ी को विशेष करी समाज रे एक नुआ जो गुड़ी को विशेष करी समाज सचेतन भाव रे जदी मुख्य भाव रे कवि समाज सचेतन हे जीवो ताहले तादर कलात्मक मूल्य निश्चय कमे जीवो एवं सेई समय परे हुए तो समय तो बदली जालची सेई समय परे सेई कविता रे हुए ता प्रासंगिकता निश्चय कमे जीवो आ ये कलात्मकता केबे हेले कोनोसी उद्देश्यमूलक कविता रे मु या करबी बोली लेखिबी सेतर रही पारिबो नै अवसर समय रे मते सबुठु भल लागुची पढिबा एवं कविता जदि भी केबे गोटे लेखिली सेतर मु भारी उच्छसित होउची लागुची जेमते मु बंचीची आउ पढिबा मते भल लागुची विभिन्न भाषार कविता अन्य गद्य मु गद्य भी किछि लेखिछि आउ तेणु मो गद्य भी मने करंतु मोर जो जीवनीटे शैशवरु संसार मोर आत्मकथा सेटा खूब भल लोकंक पाखरे ग्रहणीय होइछि आउ मु गोटे प्रबंध पुस्तक लेखिछि नारी अस्तित्वर वास्तवता विवर्तित ओडिया कविता सेटा भी पाठकक पाखरे भल ग्रहण होइछि एवं विभिन्न वुमेन स्टडीज अनुष्ठान मध्ये मते सेति पई किछि कहया पई डाकचंती निमंत्रण करचंती आउ मते एबे माने करंतु एई समयटा मोर मते समय अंटुनी मूल कथा ए पढिबा लेखिबा कोठी किए जदि डाकिले टिके जाईकि तांक संग कथावार्ता करबा सभा समिति मु विशेष जाउ नै तथापि जति कि भी जाउची गेस्ट हेकि कोठी कि जाउची विशेष तो जाउनी डाकिले मना कर दउची पाखा पाखी जाउची एवं सेथिरे भी मते मोर समय एमिति माने व्यस्त रही जाउची कर्म व्यस्त जे मोते समय अंटुनी प्रकृत रे